କ'ଣ କଲେ ଘରକୁ ଦରିଦ୍ରତା ଆସିଥାଏ? ନମ୍ବର 1, ଘରେ ଭଙ୍ଗା ସାମଗ୍ରୀ ରଖିଲେ। ନମ୍ବର 2, ବୁଢ଼ିଆଣୀ ବସା ଝାଡ଼ି ସଫା ନ କଲେ। ନମ୍ବର 3, ଖରାପ ଇଲେକ୍ଟ୍ରି ତାର ଓ ସାମଗ୍ରୀ ଘରେ ରଖିଲେ। ନମ୍ବର 4, ତାଜମହଲ ଓ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଘରେ ଲଗାଇଲେ। ନମ୍ବର 5, ସନ୍ଧ୍ୟା ସମୟରେ ନକାରାତ୍ମକ କଥା ଚିନ୍ତା କଲେ। ନମ୍ବର 6, ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା, ପଶୁ ଓ ପକ୍ଷୀଙ୍କୁ ହଇରାଣ କଲେ। ନମ୍ବର 7, ଘରକୁ ଅତିଥି ଆସିବା ଯୋଗୁଁ ଅଶାନ୍ତ ହେଲେ। ନମ୍ବର 8, ଚିରା ବସ୍ତ୍ର ପିନ୍ଧିଲେ। ନମ୍ବର 9, ଗରିବ ଲୋକ କିମ୍ବା ନିଃସହାୟ ବ୍ୟକ୍ତିଙ୍କ ଉପରେ ହସିଲେ। ନମ୍ବର 10, ଏରୁଣ୍ଡି ବନ୍ଧରେ ବସିଲେ। ନମ୍ବର 11, ରସୁଣ ଓ ପିଆଜ ଚୋପା ଘରେ ଉଡ଼ିଲେ। ନମ୍ବର 12, ଗାଈକୁ ମାରିଲେ। ନମ୍ବର 13, ବିଛଣା ସଫା ନକରି ଶୋଇଲେ। ନମ୍ବର 14, ଧର୍ମର ଥଟ୍ଟା କଲେ। ନମ୍ବର 15, ଭୋଜନ ଥାଳିରେ ହାତ ଧୋଇଲେ। ନମ୍ବର 16, ରାତିରେ ଅଇଁଠା ବାସନ ନ ଧୋଇଲେ। ନମ୍ବର 17, ଭୋକିଲା ଲୋକଙ୍କୁ ଦେଖି ଭୋଜନ ନ ଦେଲେ। ନମ୍ବର 18, ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ନ କଲେ। ନମ୍ବର 19, ରାତିରେ ଭାତ ସହିତ ଦହି ଖାଇଲେ। ଏସବୁ କାମ କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।